ମୋତେ କେହି କହିବେନି, ବାପା ମା ବାରମ୍ବାର ବାରମ୍ବାର କାହିଁକି କହିବେ ଯେ ପଢ଼ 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 ପଢ଼, କାହିଁକି କହିବେ? ଆରେ ପଢ଼ିବାଟା କାହିଁକି ମୋ ପାଇଁ ନା, ମୁଁ ନିଜ ପାଇଁ ତ ପଢ଼ୁଛି ନା, କି ପ୍ରୋଗ୍ରେସ କାହାର ହବ? ମୋ ନିଜର ହବ। ଡେଭଲପମେଣ୍ଟ କାହାର ହବ? ମୋ ନିଜର ହବ। ଆରେ ମୁଁ ପଢ଼ିବି ନା ନାଇଁ, ମୁଁ ପଢ଼ିବି, ମୁଁ ବଢ଼ିବି ଆଗକୁ, ୟେସ୍ ଅର୍ ନୋ? ତେଣୁ ମୁଁ କାହିଁକି ୱେଟ୍ କରିଥିବି, ଅପେକ୍ଷା କରିଥିବି ଯେ ବାପା କୁହନ୍ତୁ, ମା କୁହନ୍ତୁ, ବଡ଼ ଭାଇ ବଡ଼ ଭଉଣୀ କୁହନ୍ତୁ, ତାପରେ ଯାଇକି ମୁଁ ପଢ଼ିବି? ମୁଁ ଏତେ ଠକଉଛି କାହିଁକି? ମୁଁ ଏତେ ଚିଟିଂ କରୁଛି କାହିଁକି? ମୁଁ ଚିଟିଂ କରୁଛି ବା ଠକଉଛି କାହା ପାଇଁ? ନିଜେ ଠକୁଛି ରେ, ନିଜେ ଠକୁଛି। ଆରେ ମୁଁ ଯାହା କରିବି, ମୁଁ ଯଦି ହସିବି ତାହେଲେ ଦୁନିଆ ହସିବ, ୟେସ୍ ଅର୍ ନୋ? ମୁଁ ଯଦି ହସିବି ତାହେଲେ ଦୁନିଆ ହସିବ। ମୁଁ ଯଦି ପାଠ ପଢ଼ିବି ତାହେଲେ ମୁଁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଦେଶର ବି ମଙ୍ଗଳ ହବ। ତ ଏଇଟା ଯଦି ମୁଁ ଜାଣିଛି ତାହେଲେ ମୁଁ ପଢ଼ିବି, ନିଶ୍ଚୟ ପଢ଼ିବି, ମୋର ଉନ୍ନତି ପାଇଁ ପଢ଼ିବି, ମୁଁ ନିଜେ ପରିଶ୍ରମ କରିବି, ନାଇଁ କି? ଯେମିତି ପିମ୍ପୁଡ଼ି, ଦେଖ ପିମ୍ପୁଡ଼ି ଗୋଟେ ଏତେ ବଡ଼ ବଡ଼ ଦାନାକୁ ନେଇକରି ସେମାନେ ଚଢ଼ୁଥାନ୍ତି, କାନ୍ଥକୁ ଚଢ଼ୁଥାନ୍ତି, ଖସି ପଡ଼ନ୍ତିନି, କାହିଁକିନା ତାଙ୍କ ପରିଶ୍ରମ ବେକାର ଯାଏନି। ସେମାନେ ଛୋଟିଆ ଛୋଟିଆ ପିମ୍ପୁଡ଼ି, ଦେଖ ସଙ୍ଗବନ୍ଧ ହେଇକିରି, ସାଙ୍ଗ ହେଇକିରି ମଧ୍ୟ ବହୁତ ବଡ଼ ବଡ଼ ଜିନିଷ କରିପାରନ୍ତି। ତେଣୁ ଏତେ ଫୁଙ୍କି ଦେଲେ ଉଡ଼ିଯିବ ସେ ପିମ୍ପୁଡ଼ି, କିନ୍ତୁ ସିଏ କେତେ କେତେ ବଡ଼ ବଡ଼ ଦାନା ନେଇକିରି, ତାଠୁ ବଡ଼ ଓଜନର ଦାନା ନେଇକି ଚାଲିଥାନ୍ତି। କିଛି ନାହିଁ, ପରିଶ୍ରମ କରିବାରେ ଯଦି ତୁମର ଆନନ୍ଦ ଅଛି, ତୁମର ଯଦି ଶାନ୍ତି ଅଛି, ତୁମେ ଯଦି ଖୁସି ପାଉଛ, ତାହେଲେ ପରିଶ୍ରମ କରିପାରିବ। ଦେଖ ତୁମେ ଖୁସି ହେଲେ ଏ ସାରା ଦୁନିଆ ଖୁସି ହେବ। ତେଣୁ ତମ ଭିତରୁ ଆଗେ ବାହାରିବା ଦରକାର, ଭିତରଟା ଚେଞ୍ଜ ହେବା ଦରକାର। ମାନେ ମୁଁ କରିବି, ମୁଁ ପାରିବି, ମୋ ଭିତରେ ଶକ୍ତି ଅଛି ଏବଂ ମୁଁ ପାଠ ପଢ଼ିବି, ଏଇ ଯୋଉ ଅଗ୍ନିଟା ଭିତରେ ଜାଳିବା ଦରକାର। ଅଗ୍ନି ଜାଳିଲେ ହିଁ, ଅଗ୍ନି ଜଳିଲେ ହିଁ ଭିତରେ, ତାହେଲେ ତମେ ପାଠ ପଢ଼ିପାରିବ। ସତ କଥା ମୁଁ କହୁଛି, ବୁଝିହଉଛି? ଯେତେବେଳେ ଅଗ୍ନି ଜଳିବ, ତୁମେ ନିଜେ ଲେଖିଦେବ, ନିଜେ ତମ ଡାଇରୀରେ ଲେଖିଦେବ, ନିଜେ କାନ୍ଥ ବାଡ଼ରେ ଲେଖିଦେବ ଯେ ମୁଁ ପଢ଼ିବି, ମୁଁ ପଢ଼ିବି, ଆଗକୁ ବଢ଼ିବି, ନାଇଁ କି? ଏଇଟା ହଉଛି ସତ୍ୟ। ଦେଖ ଗୋଟେ ଦିନ କ'ଣ ହେଇଛି, ଗୋଟେ ପିଲାଟି, ବୁଝିଅଛି, ଗୋଟେ ପିଲାଟି ସାଇକେଲରେ ଯାଉଛି। ତେଣୁ ଗୋଟେ ବୁଢ଼ା ଲୋକଟି ଆସୁଥିଲା ସେପଟୁ, ତ ବୁଢ଼ା ଲୋକଟା ଦେଖିକି ତାକୁ ଫେଙ୍କିରି ହସିଦେଲା। ତ ସେ ପିଲାଟି ଭାବିଲା କ'ଣ ହେଲା, ମୋତେ ଦେଖିକିରି କେମିତି ହସିଦେଲା? ସାଇକେଲରୁ ଓହ୍ଲେଇ ପଡ଼ିଲା, ଓହ୍ଲେଇକିରି ତାର ସାଇକେଲରେ ଗୋଟେ ମାନେ ଦର୍ପଣ ଲାଗିଥିଲା, ଦର୍ପଣକୁ ଦେଖିଲା। ଆରେ କିଛି ଅସୁବିଧା ଅଛି କି, ମୋ ଚୁଟି ଫୁଟି ପ୍ରୋବ୍ଲେମ୍ ଅଛି କିଛି? ନାଇଁ, ମୁଁ ତ ଭଲ କୁଣ୍ଡେଇଛି, କିଛି ଗୋଟେ ହସିଲା କାହିଁକି? ଠିକ୍ ଅଛି, ହସିଦେଲା। ଆଉ ଟିକେ ଆଗକୁ ଗଲା, ଆଉ ଟିକେ ଆଗକୁ ଗଲାବେଳକୁ ଜଣେ ବୁଢ଼ୀ ଲୋକଟି ଆସିଥିଲେ। ସେ ବୁଢ଼ୀ ଲୋକଟି ମଧ୍ୟ ତାକୁ ଦେଖିକିରି ଫେଙ୍କିରି ହସିଦେଲେ, ଫେଙ୍କି ହସିଦେଲା। ପୁଣି ଡାଉଟ୍ ଲାଗିଲା, ବୁଢ଼ୀ ଲୋକ ପାରିଗଲା ପରେ ସେ ପୁଣି ଓହ୍ଲେଇକି ଦେଖୁଛନ୍ତି, ଆରେ କ'ଣ ହେଲା, ମୋର କିଛି ତ ମାନେ ସାର୍ଟ ଫାର୍ଟ କିଛି ଦାଗ ଲାଗିଛି କି, ମୁଁ ଦେଖେ ନା, ଦେଖିଲେ ଠିକ୍ ସବୁ ଅଛି, ତ ହସିଲେ କାହିଁକି? ଆଉ ଟିକେ ଠିକ୍ ଅଛି, ହସିଦେଲା ବୁଢ଼ା ବୁଢ଼ୀ ଜଣ ହସିଦେଲେ। ଆଉ ଟିକେ ଆଗକୁ ଗଲାବେଳକୁ ଗୋଟେ ଛୋଟ ପିଲାଟି ଆସୁଥିଲା, ନାଇଁକି? ପଞ୍ଚମ ଶ୍ରେଣୀ ଷଷ୍ଠ ଶ୍ରେଣୀ ପଢ଼ୁଛି, ସେ ପିଲାଟି ଆସୁଥିଲା, ତାକୁ ଦେଖିକିରି ସେ ପିଲାଟି ମଧ୍ୟ, ଇଏ ଯୁବକ, ତାକୁ ଦେଖିକି ସେ ପିଲାଟି ମଧ୍ୟ ହସିଦେଲା। ହସିଦେଲାକୁ ସେ ଓହ୍ଲେଇ ପଡ଼ିଲା, କହିଲା ଏ ପିଲାଟିକୁ ତ ପଚାରିବି ଆଉ, କାହିଁକି ହସୁଛି ସେ, ମୋତେ ଦେଖିକି କାହିଁକି ହସିଲା? ଗୋଟେ ବୁଢ଼ା ଲୋକଟି ହସିଦେଲା, ବୁଢ଼ୀ ଲୋକଟି ହସିଦେଲା, ପିଲାଟି ବି ହସିଦେଲା, ତାହେଲେ ମୋତେ ଲଜ୍ଜିକର କଥା ନୁହେଁ? ପିଲାଟିକୁ ପଚାରୁଛନ୍ତି ଯେ ତମେ କହିଲ ଦେଖି କାହିଁକି ହସିଲ ମୋତେ ଦେଖିକି? ସେ ପିଲାଟି ଉତ୍ତର ଦେଲେ, ଆରେ ମୁଁ କ'ଣ ଆଗେ ହସିଛି, ତମେ ହସୁଛ ବୋଲି ମୁଁ ହସୁଛି, ତମେ ହସୁଛ ବୋଲି ମୁଁ ହସୁଛି। ଅର୍ଥାତ୍ କ'ଣ ନା, ତୁମେ ଯଦି ହସିଲ ଏ ସଂସାର ହସିଲା। ଅର୍ଥାତ୍ କ'ଣ ନା, ତୁମେ ଯଦି ପାଠ ପଢ଼ିଲ ନିଶ୍ଚୟ ତୁମ ସହିତ ଏ ଦେଶ ମଧ୍ୟ ଉପକାର ଚାଲିବ, ଏବଂ ତୁମେ ଯାହା ଭିତରୁ ଆରମ୍ଭ କରିବ, ତୁମେ ଯାହା ଆରମ୍ଭ କରିବ, ତ ତୁମ ପଦଚିହ୍ନକୁ ସମସ୍ତେ ଅନୁସରଣ କରିବେ। ନାଇଁ, ଗୋଟେ କବିତା ମନେ ପଡ଼େ, ସାମ୍ ଅଫ୍ ଲାଇଫ୍, ନାଇଁ କି? ତୁମର ପଦଚିହ୍ନ, ଯେମିତିକି ଗ୍ରେଟ୍ ପର୍ସନ୍ ଅଛନ୍ତି ବା ମହାପୁରୁଷମାନେ କ'ଣ କରନ୍ତି, ଏମିତି କାମ କରିଯାଆନ୍ତି ଯେ ତାଙ୍କ ପଦଚିହ୍ନକୁ ଆମେ ଫଲୋ କରୁ, ଅନୁସରଣ କରୁ। ତେଣୁ ଆମେ ଯଦି ଅଳସୁଆ ହେବା, ଆମେ ଯଦି କିଛି କାମ ନ କରିବା, ଆମେ ଯଦି କର୍ମଠ ନ ହେବା, ଆମେ ଯଦି ମାନେ ଏଇମିତି ସମୟ ଗୁଡ଼ିକ ନଷ୍ଟ କରିଦେବା, ତାହେଲେ ଆମ ପଛ ପିଢ଼ି କ'ଣ ଶିଖିବେ, ମୋ ଛୋଟ ଭାଇ ଭଉଣୀମାନେ କ'ଣ ଶିଖିବେ? ତେଣୁ ମୁଁ ନିଜେ ନିଜ ଭିତରେ ଆଗେ ଆଖି ବନ୍ଦ କରିକି ଭାବିବାର ଅଛି ଯେ ମୋତେ କ'ଣ କରିବାର ଅଛି।
ए वर्तमान को मु केमिति बंचेबी ए वर्तमान को केमिति तयारी करबी ए वर्तमान मो हाथ रे अछि अतीत चली जाय छि समय पड़ी जाय छि किंतु भविष्य तो मु जानि नै किंतु वर्तमान को धरिकरी मु केमिति रखिबी वर्तमान मो हाथ रे तनो केमिति व्यवहार करबी केमिति परिश्रम करबी केमिति आगो को बढ़िबी एटा जदि मन रे आसिला निश्चय पाठ पढ़िबो पढ़िबनी कोड़ जिवो पाठ नियाति पढ़िबो एवं अधिक रु अधिक पाठ पढ़िबो तो जणा पड़बनी क्लांत लगे एवं खुशी मन में पाठ पढ़िबो निज पाठ पढ़ु जिते बड़े भाव खुशी मन में पाठ पढ़ी पार बुझी समस्त को ये सूचना टी मैं ये लेसन टी मु तुमको देली निश्चय मनन चिंतन करिबो एवं वीडियो टी को शेयर करिबो। थैंक यू वेरी मच। रही बंदे उत्कल जननी।